ശ്രീകൃഷ്ണദാസം കേശവം രാമനാരായണം കൃഷ്ണദാമോദരം വാസുദേവം ഹരിം ശ്രീധരം മാധവം ഗോപികാവല്ലഭം ജാനകീനായകം രാമചന്ദ്രം ഭജേ. ഓം നമോ ഭഗവതി വാസുദേവായ നാരായണം നമസ്കൃത്യ നരം ചൈവ നരോത്തമം ദേവീം സരസ്വതീം വ്യാസം തതോ ജയമുദീരയേത്. ആമേ ପୂର୍ବକଧ୍ୟାୟରେ ଶ୍ରବଣ କରିଥିଲେ ମହାପ୍ରଭୁ ରତ୍ନପଲ୍ଲଙ୍କ ଉପରେ ବସିଛନ୍ତି, ଯାହାଙ୍କର ବିନା ଆଉ ଦ୍ୱିତୀୟ କେହି ନାହାନ୍ତି, ସେ ହେଲେ ଦୂତି। ସମଗ୍ର ବୃନ୍ଦାବନରେ ଗୋପକଟକରେ ମହାପ୍ରଭୁଙ୍କର ଦ୍ୱିତୀୟ ପ୍ରେୟସୀ ଥିଲେ କେବଳ ଦୂତି, ରାଧିକାଙ୍କର କୃଷ୍ଣଙ୍କର ମଧ୍ୟ, ତେଣୁ ଦୂତିକା ବୋଲି ତାଙ୍କୁ କୁହାଯାଏ। କବିମାନେ ସଦାବେଳେ ଗୋଟିଏ କଥା ହିଁ ଆଲୋଚନା କରିଛନ୍ତି, ପାବନୀ କଥାର ଧାରା କଣ ହବ ଏହି ଅଧ୍ୟାୟରେ, ଆସନ୍ତୁ ଶୁଣିବା। ଦୂତିକାକୁ ସୁପ୍ରସନ୍ନ ହେଲେ ଅନ୍ତର୍ଯ୍ୟାମୀ, ଅତୁଳାୟିତ ପୁରୁଷ ଗୋପୀନାଥ ସ୍ୱାମୀ, ସୁରଙ୍ଗ ବିମ୍ବଧର ଭୃଲତା କି ଧନୁ, ବିକଚ ନେତ୍ର କି ରମ୍ଭା ତରୁ ବିନି ଜାନୁ, ଐରାବତ ହସ୍ତି ଶୁଣ୍ଢ ପ୍ରାୟ ବେନି ଭୂତ, ଦ୍ୱିତୀୟ ସୂର୍ଯ୍ୟ ପରାୟେ ବିରାଜୟି ତେଜ, କର୍ଣ୍ଣର ମୂଳେ କୁଣ୍ଡଳ ବିରାଜୟି ହନୁ, ଆକାଶେ ପୂର୍ବେ ପଶ୍ଚିମେ ଜେନେ ଇନ୍ଦ୍ରଧନୁ, ଲାବଣ୍ୟ କୋଟି ନିଧି ସେ ଜଗଜନ ମୋହେ, ଦେଖି ପରମ ସନ୍ତୋଷ ଦୂତି ମନ ହୁଏ, ବିନ୍ଧଇ ଯେ କାମ ବାଣ ଯୁବତୀଙ୍କ ଅଙ୍ଗେ, ଅମୃତ ଦୃଷ୍ଟିରେ ସ୍ୱାମୀ ଚାହାନ୍ତି ଅପାଙ୍ଗେ। ମହାପ୍ରଭୁଙ୍କର ଅଙ୍ଗର ଶୋଭା ବର୍ଣ୍ଣନା କରୁଛନ୍ତି କବିଶ୍ୱର। କବିଶ୍ୱର ଯେଉଁଠାରୁ କବିମାନେ ବୁଦ୍ଧି ଏବଂ ବଚନ ପରାସ୍ତ ହୋଇ ଯାହାଙ୍କର ପାଖରୁ ଫେରି ଆସେ, ବ୍ରହ୍ମଙ୍କର ନିରୂପଣ କରା ହୋଇଅଛି ଉପନିଷଦରେ। ଯତ ଚକ୍ଷୁଷା ନ ପଶ୍ୟତି ଯେନ ଚକ୍ଷୁଷି ଦୃଶ୍ୟତେ ତଦେବ ବ୍ରହ୍ମ ତ୍ୱଂ ବିଦ୍ଧି ନେଦନ୍ତଦିଦମୁପାସତେ। ଆରେ ଅପ୍ରାପ୍ତଂ ମନସା ସହ, ମନ ଏବଂ ବୁଦ୍ଧି ଯାହାଙ୍କୁ ନ ପାଇ ଫେରି ଆସନ୍ତି, ଯେ ମନର ଗୋଚର ଯେ ବୁଦ୍ଧିର ଗୋଚର, ମହାପ୍ରଭୁ ମନ ଏବଂ ବୁଦ୍ଧିର ବହୁ ଉର୍ଦ୍ଧରେ, ପ୍ରଭୁଙ୍କର ସ୍ୱରୂପ ବର୍ଣ୍ଣନା କରିବାକୁ ଯାଉଛନ୍ତି। ମହାପ୍ରଭୁ କର ଭୋରୁ ଦେଖନ୍ତୁ ହାତ, ହାତର କାଳି ଆଙ୍ଗୁଠିର ଉପରୁ ହାତର ମଣିବନ୍ଧ ପର୍ଯ୍ୟନ୍ତ ଏହି ସ୍ଥାନଟାକୁ କୁହାଯାଏ କରଭ। ଦେଖନ୍ତୁ ତ, ଠିକ କାଳି ଆଙ୍ଗୁଠିର ଉପରୁ ତଳ ପର୍ଯ୍ୟନ୍ତ କ୍ରମଶଃ ମୋଟା ହେଇ ଆସିଛି। ନାରୀମାନଙ୍କର ଜଙ୍ଘ ଠିକ ଏଇଭଳି, ସେମାନେ କର ଭୋରୁ, ପ୍ରଭୁଙ୍କର କିନ୍ତୁ ହେଇଛି
ଐରାବତ ହସ୍ତି ଶୁଣ୍ଡ ପରି ଉଭୟ ବାହୁ। ତେଣୁ ମହାବାହୁ କୁ ଭକ୍ତ ମାନେ ସମ୍ବୋଧନ କରନ୍ତି, ହେ ବଳିଆର ଭୁଜ, ମହାପ୍ରଭୁଙ୍କୁ ଡାକନ୍ତି, ଏତେ ବଡ଼ ଭୁଜ କାହାର ନାହିଁ, ଏତେ ବଡ଼ ବଳଶାଳୀ ଭୁଜ, ମହାପ୍ରଭୁଙ୍କୁ ବଳିଆର ଭୁଜ ବୋଲି ଡାକନ୍ତି, ହେ ମହାବାହୁ। ଆଉ ମହାବାହୁ କାହାର ନାମ ନାହିଁ, ଐରାବତ ହସ୍ତିର ଶୁଣ୍ଡ ପରି ମହାପ୍ରଭୁଙ୍କର ବାହୁ, ଶାଳ ପ୍ରାଂଶୁ ପରି ଅତ୍ୟନ୍ତ ଉନ୍ନତ, ବୃଷଭର କନ୍ଧ ଭଳି କନ୍ଧ ଅତ୍ୟନ୍ତ ଉନ୍ନତ, ବିଶାଳ ବକ୍ଷ, ସତେ ବା ଇନ୍ଦ୍ରଧନୁ ପରି ମହାପ୍ରଭୁଙ୍କର ଭୁର୍ଲତା, ମହାପ୍ରଭୁଙ୍କର ସକଳ ଅବୟବ ପଦ୍ମ, ମୁଖ ପଦ୍ମ, ପଦ୍ମ ଲୋଚନ, ପଦ୍ମ ଆଖି, ହସ୍ତ ପଦ୍ମ, ନାଭି ପଦ୍ମ, ପାଦ ପଦ୍ମ, ମୁଖ ପଦ୍ମ, ନେତ୍ର ପଦ୍ମ, ସବୁ ତ ପଦ୍ମ ରୂପରେ ମହାପ୍ରଭୁଙ୍କର ବର୍ଣ୍ଣନା ହେଇଛି। ଗଭୀର ନାଭି ନଦୀ ଗଣ୍ଡ ସଦୃଶମ, ନଦୀର ଜଳ ଭଉରୀ ଯେଭଳି, ମହାପ୍ରଭୁଙ୍କର ନାଭି ସେଭଳି ଅତ୍ୟନ୍ତ ଗଭୀର, ନଦୀର ଭଉରୀ ପରି, ମହାପ୍ରଭୁଙ୍କର ବିଶାଳ କପୋଳ, ମହାପ୍ରଭୁଙ୍କର ରକ୍ତିମାଙ୍ଗଧର, ତେଣୁ ତାଙ୍କୁ ରଙ୍ଗାଧର ବୋଲି କୁହାଯାଏ। ମହାପ୍ରଭୁଙ୍କର ଦନ୍ତପନ୍ଥୀ, ଯାହା ଦେଖିଲେ ମୋତି ପରି ପ୍ରତୀତି ହୁଏ, ତିଳ ପୁଷ୍ପ ପରି ନାସା, ଡାଳିମ୍ବ ପୁଷ୍ପ ପରି ଅଧର, ଶାଳ ପ୍ରାଂଶୁ ଭୁଜ, ସିଂହ କଠି, ବିଶାଳ ବକ୍ଷ ମହାପ୍ରଭୁଙ୍କର। ଏଭଳି ରୂପ ଦେଖି ଦୂତିକାଙ୍କର ଆଖି ପଡୁନାହିଁ, ଏହା ଆମେ ଶ୍ରବଣ କରୁଥିଲେ। ଆସନ୍ତୁ ଘଟଣା ପ୍ରବାହ କଣ ହବ ଆଗକୁ ଜାଣିବା। ଦୂତିକା ବୋଇଲେ ମୁହିଁ ନିସ୍ତରିଲି, ଆଜ ଦେଖିଲି ଏ ନଟବର ରୂପ ଦେବରାଜ, ଏତେ ବୋଲିଣ ଦୂତିକା କରପତ୍ର ଯୋଡ଼ି, ସାଷ୍ଟାଙ୍ଗେ ଛାମୁରେ ପଡ଼େ ଆସି ଶିର ମାଡ଼ି, ବୋଲେ ନାରାୟଣ ତୁମ୍ଭେ ପୂର୍ବ କଥା ସ୍ମର, ଗୋପ ନାରୀ ସଙ୍ଗେ ତୁମ୍ଭେ କୌତୁକ କର, ବ୍ରହ୍ମାଙ୍କର ପୁତ୍ର ଷୋଳ ସହସ୍ର ଯେ ମୁନି, ଭୂପତେ ତୁମ୍ଭ ନିମନ୍ତେ ଛନ୍ତି ରୂପ ଘେନି, ତୋ ପଦ୍ମ ହସ୍ତ ଲାଗିବ ଯାହାଙ୍କର ଅଙ୍ଗେ, ତେବେ ମୁକ୍ତ ହେବେ ବସି ବ୍ରହ୍ମଲୋକ ସଙ୍ଗେ, ନବରଙ୍ଗେ ବିହରିବେ ବସି ତପ ଧ୍ୟାନେ, ଷୋଳ ସହସ୍ର ଗୋପୀ ସ୍ୱାମୀ ବୃନ୍ଦାବନେ, ଭୋଦେ ବସ କଳ କଥା ଜାଣନ୍ତି ଆପଣ, ଆମ୍ଭେ ପରିଚାରିଅଟୁ ତୁମ୍ଭର ଚରଣ। ପ୍ରଣାମ କରୁଛନ୍ତି ଦୂତିକା, ମହାପ୍ରଭୁଙ୍କୁ କରୁଛନ୍ତି ପ୍ରଣାମ। ଆମ ଭାରତୀୟ ସଂସ୍କୃତିରେ ଏକ ପ୍ରକାର ପ୍ରଣାମ ଅଛି, ଯାହାକି ବିଶ୍ୱରେ ଆଉ କୌଣସି ସଭ୍ୟତାରେ ଦେଖାଯାଏ ନାହିଁ। ମହର୍ଷି ପତଞ୍ଜଳି ପାତଞ୍ଜଳ ମହାଭାଷ୍ୟରେ ଲେଖିଛନ୍ତି, କରଶୀର ସଂଯୋଗ ବ୍ୟାପାର ନମସ୍କାର, ସ୍ୱନତି
परशीर संयोग व्यापार नमस्कार अंटा नईम ग्रीवा बेक नईम ए भली भावरे प्रणाम करा जाए एहला करशीर संयोग व्यापार नमस्कार अंटा बेक नईम मुंड नईम ए भली भावरे प्रणाम करिबा आउ गोटिए हला साष्टांग प्रणाम उरसा शिरसा दृशा हस्ताभ्याम पदभ्यां जानुभ्यां उरसा शिरसा दृशा पाद लागिबो जानु लागिबो जंघ लागिबो बक्ष छाती लागिबो नाक लागिबो कपाल लागिबो हाथ लागिबो भूमि पर लेपेटी पड़ीबा याकु आठटा अंग द्वारा करा जाउथिबा प्रणाम कु साष्टांग प्रणाम कहा जाए द्वितीय गोटे प्रणाम कले महाप्रभु को कहले प्रभु हे ब्रह्मांकल 16,000 पुत्र गोपन रे आपणकर अंग संग लाभ करबा कु जन्म हेइ छंती आपण तो आज्ञा देते श्रीमुखरे आपणकर रूप माधुरी त्रिभुवन मोहन मूर्ति देखी कामरे अवश हो पड़े विवश हो पड़े ऋषि माने बोले आहा आहा एभली रूपटे मिलता बोले टिके आम जाकंतु आम टिके कुंडेई धरी बुलंतु आम टिके जाकी पकांतु महाप्रभु को महाप्रभु हाथटा टिके आम देहरे बुली जाता एई भली कामना करी थिले स्वर्ग भोग वन भोग पुण्य थिले पाई राधिका महालक्ष्मीकी छाड़ी न जोगाई जहिर निमन्ते गोपे जनमिल आसी गंगावतीर रूपकु धरी ब्रह्म राशि दिन गणु गणु तुम्भ देह वर्धमान देखु देखु 8 वर्ष सरी जीव जान विधाता जन्म देइछी मोते जही पाई तुम्भे पासरी लमन रखी अछि मुही दिव्य रूप न धरिब जेबे देवराय पृथ्वीर भारा भर की आने होए क्षय गोविंद बोइले दूती कहिबि मुकीस भूत भविष्यत वर्तमान तोते दृश्य तुम्भे आम्भर विश्वस्त प्राणर कारिणी आम्भर निमन्ते धाता जात कलाणी कहुछन्ति दूतिका हे महाप्रभु हे रंगाधर आपण तो रंगाधर नुहंती केवल आपण हेउछंती गंगाधरंकर सर्वश्रेष्ठ भक्त रंगाधर गंगाधर हरिहर मूर्ति गोटिए महाप्रभु जन्म नेले तो रंगाधर को देखिबा पाई गंगाधर कपिलास छाड़ी दौड़ी आसिले माता लक्ष्मी मध्य राधा रानी रूप नहीं छंती राधा बोले कौन ना आराध्यते इति राधा याकु जदि अर्थ करा जाए जे आराधिता अटंती संगे संगे प्रश्न हब काहा द्वारा आराधिता कृष्णेन आराधिता जाहांकु दैनंदिन कृष्ण पूजा करंती एनु नित्य वृंदावन एवं मथुरारे
ସମସ୍ତଙ୍କର ମୁଖରୁ ବାହାରେ ରାଧେ, କେହି କୃଷ୍ଣ କୁହନ୍ତି ନାହିଁ। କୃଷ୍ଣେନ ଆରାଧିତା ଇତି ରାଧା, କୃଷ୍ଣଙ୍କ ଦ୍ୱାରା ଆରାଧିତା, ପୂଜିତା, ସ୍ତୁତ୍ୟା, ବନ୍ଦ୍ୟା, ନମସ୍ୟା ରାଧା। ରାଧା ଏତେ ପୂଜନୀୟା, ଏତେ ମହୀୟସୀ, ଏତେ ଗରୀୟସୀ ରାଧିକା, ପ୍ରେମମୟୀ, ମହାଭାବମୟୀ ରାଧା। ଭଗବାନ କୃଷ୍ଣଚନ୍ଦ୍ରଙ୍କର ଆହ୍ଲାଦିନୀ ଶକ୍ତି, ଭଗବାନ କୃଷ୍ଣଚନ୍ଦ୍ରଙ୍କର ଆହ୍ଲାଦିନୀ ଶକ୍ତି, ଆନନ୍ଦମୟୀ, ମହାଭାବମୟୀ ରାଧା। एक था दूतिका कहुछंती, प्रभु अवतारे आम संगत रे थाउ, आम्भ कथा गोचर तुम्हंकु बका, भगवंत दीक्षा सीना गोपांगना बही, सत्य जुगे दिने स्त्री लिंग स्पर्श नाई, त्रेता जुग ऋत आम्भे मूर्छिछु मने, घेनिलु सन्यास दीक्षा रही घर बने, आम्भे इंद्रिय मुरुचि रहीछु बिकले, पासोरिला कथा तुम्हे कहिल ए बेले, तुम्हे गोदती काट आम्भ प्राण सरी, तुम्हो आगरे मिथ्या की केही कही पारी, त्रेता बार लक्ष छयाड़ीश सहस्र वर्ष, द्वापर जे आठ लक्ष छया सोई शेष, एते काल परिजन्ते पासरिलु ताहा, पंच इंद्रिय रे भोग करिबा जे शरीर भेदर कथा कहुछंती महाप्रभु। महाप्रभु राधा विनोदी नित्य वृंदावन बिहारी बांक बिहारी राधिका प्राण बंधु, हे दूतिका, हे दूति, देख प्रकृत जे इंद्रियगण बोले कौन आमे बुझु, ଭଗବାନଙ୍କର ଗୋଟିଏ ନାମ ହେଲା ହୃଷିକେଶ। ହୃଷିକଂ ବିଷୟିନ୍ଦ୍ରିପୁଂ ଅମର କୋଷରେ ଅମର ସିଂହ ଲେଖିଛନ୍ତି, ହୃଷିକଂ ବିଷୟିନ୍ଦ୍ରିପୁଂ, ଏ ବିଷୟ ଇନ୍ଦ୍ରିୟମାନଙ୍କୁ କୁହାଯାଏ ହୃଷିକ। ହୃଷିକାଣାଙ୍ଗି ସହ ହୃଷିକେଶ ବୋଇଲେ ଏଇ ଯୋଉ ବିଷୟ ଇନ୍ଦ୍ରିୟ, ପାଞ୍ଚ କର୍ମେନ୍ଦ୍ରିୟ, ପାଞ୍ଚ ଜ୍ଞାନେନ୍ଦ୍ରିୟ, ବାକ ପାଣି ପାଦ ପାୟୁ ଉପସ୍ଥ, ଇଏ ହେଲେ କର୍ମେନ୍ଦ୍ରିୟ। ଜ୍ଞାନେନ୍ଦ୍ରିୟ ହେଲେ ଶ୍ରୋତ୍ର ତ୍ୱକ ଚକ୍ଷୁର ଜୁହା ଘ୍ରାଣ, ଏଇ ଦଶ ଇନ୍ଦ୍ରିୟର ରାଜା ହେଲେ ମନ। ମନର ଦାୟିତ୍ୱରେ ଇନ୍ଦ୍ରିୟମାନେ ଥାନ୍ତି, ମନର ଦାୟିତ୍ୱରେ ଥାଏ ବୁଦ୍ଧି, ଅର୍ଥାତ୍ ପାଞ୍ଚ କର୍ମେନ୍ଦ୍ରିୟ ପାଞ୍ଚ ଜ୍ଞାନେନ୍ଦ୍ରିୟର ସଞ୍ଚାଳକ ମନ, ମନର ସଞ୍ଚାଳକ ବୁଦ୍ଧି, ଏ ସବୁର ଉର୍ଦ୍ଧରେ ଅଛନ୍ତି ଆତ୍ମା। ଯାହାଙ୍କର ଇନ୍ଦ୍ରିୟ ମନ ଏବଂ ବୁଦ୍ଧି ସହିତ ସମ୍ପର୍କ ନଥାଏ,
ताहा परे अछन्ति परमात्मा तेणु केवल मन भीतरे ही प्रेम थिला जहा को आत्मिक प्रेम कहा जाए दैहिक प्रेम नुहे एहा हमें श्रवण करूथिले आसंतु घटना प्रवाह आग को कौन हब श्रवण करिबा तुम्हे जे स्मरण कल पूर्व जन्म रीति पाइलु संदेश एबे बळिबो जे प्रीति कहो कहो लागिला ता अंगे काम बाधा गोपी मानंकु लागिला पूर्ण बड़ श्रद्धा अनेक कालरु आम्भे पासरिलु ताहा संदेह गला मनरे बळिला उत्साह सर्वगुणे चतुरित तुम्भे गोसिहाणी अघटन को घटाई पार तुम्भे आणी मूल मंत्र मौषधि आदि सर्वबाट उपाय मान रचिण कराइब भेट काम बाण बाधा सखी क्षणे नोहे सही मदन बाधारे सखी क्षीण हुए लोक शिक्षा निमित्त तो महाप्रभु लीला करिबाकु आसीथिले नित्य वृंदावन को समग्र मानव जाति को प्रेम शिक्षा करिबार एक महान दिग हेला नित्य वृंदावन महाप्रभु हेउछंती परम शिक्षक प्रेमर जेतेबेले भक्ति एवं प्रेम मिसी करि थाए सेतेबेले भक्ति रा प्राधान्य न थाए प्रेम अलगा होई गले भक्ति उना होई जाए तेणु भक्ति ठारू कोटी कोटी गुणरे अधिक हेला प्रेम दूतिका को कहुछंती महाप्रभु हे दूतिका काम प्रवण शरीर रे जे उसितकार सृष्टि हुए ताकू केवल अनुभवी ही जाने आजीर पवित्र अध्याय एतिकी पुनराय पावनी कथा श्रवण करिबा ओम नमो भगवते वासुदेवाय।